ବାପା ମା କେତେ କଷ୍ଟ କରିକି ଆମ ମାନଙ୍କୁ ପାଠ ପଢ଼ାଇଥିଲେ, ମୋ ବୟସ ଆଗେ ସରିବା ଉପରେ, କିନ୍ତୁ ଏ ଅପାରଗ ସରକାର ଯାହାଦ୍ୱାରା କି ଆମେ ମାନେ ଆଜି ନିର୍ଯାତିତ। ଯୋଉ ଟି ସାର୍ଟ ସେମାନେ ପିନ୍ଧିଛନ୍ତି ସେଥିରେ ତାଙ୍କ ଦାବି ଲେଖାଯାଇଛି 20,000 ପଦବୀ ସମ୍ପୂର୍ଣ୍ଣ ପୂରଣ କର। ଯୋଉ ସପ୍ତାହରେ ସେ ଆବେଦନ ନେଉଥିଲେ ସେଠି ନା ସାର୍ଟିଫିକେଟ୍ ନମ୍ବର, ନା ସାର୍ଟିଫିକେଟ୍ ସ୍କାନ୍, ନା ସ୍କ୍ରୁଟିନ୍। ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ ଅପାରଗତ। କ'ଣ ମାଗିବେ ଆପଣ? ଆପଣ କହୁଛନ୍ତି ଅପାରଗ ସରକାର, ଦୁର୍ନୀତି ସରକାର, ଆଉ ବ୍ୟଭିଚାର ସରକାର ହେଲା ନବୀନ ବାବୁଙ୍କ ସରକାର। ଶିକ୍ଷକ ନିଯୁକ୍ତି ନିଲାମ ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8ଟାରେ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।